ଆଜି ବି ଜନମାନସରେ ଆଦୃତ ପୁରାଣ ଆଧାରିତ ଗୀତିକଥା ଓ ସୁବାଙ୍ଗ, ଯାହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ଓଡ଼ିଶାରେ ଏଭଳି ଏକ ମନ୍ଦିର ଅଛି ଯେଉଁଠି ପ୍ରାଚୀନ କାଳରୁ ରାମାୟଣ ଚରିତ୍ରଗୁଡ଼ିକୁ ସୁଆଙ୍ଗ ମାଧ୍ୟମରେ ପରିବେଷଣ କରାଯାଇଥାଏ। ଭକ୍ତ ଭାବରେ ବନ୍ଧା, ଭଗବାନ ମଧ୍ୟ ନିଜ ମନ୍ଦିରରୁ ବାହାରି ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତଙ୍କ ମନବାଞ୍ଛା ପୂରଣ କରନ୍ତି। ଏହି ସ୍ଥାନ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ଶ୍ରୀ ରଘୁନାଥଜୀଉ ମନ୍ଦିର। ପ୍ରଭୁ କୋଦଣ୍ଡଧର ଶ୍ରୀ ରଘୁନାଥଜୀଉ ଚୈତ୍ର ପୂର୍ଣ୍ଣିମା ରାତିରେ ନିଜ ମନ୍ଦିରରୁ ବାହାରି ସ୍ଥାନୀୟ ଶ୍ରୀ ଦଧିବାବନଜୀଉ ମନ୍ଦିରକୁ ବିଜେ କରିଥାନ୍ତି। ଏହି ଯାତ୍ରା ଦାଣ୍ଡ ଯାତ୍ରା ନାମରେ ପ୍ରସିଦ୍ଧ। ବହୁତ ଭଲ ଲାଗିଲା ଆଉ ଏଠି ଆମେ ବୁଲାବୁଲି କଲୁ, ଠାକୁରଙ୍କ ମହିମା ବହୁତ। ତ ଏଠି ବାଣ ହେଉଛି ଫେମସ, ପ୍ରତିବର୍ଷ ଆମେ ଆସୁ ଏଠି ଦର୍ଶନ କରିବା ପାଇଁକି। କନଷ୍ଟାଣ୍ଟ ମାନେ ରାତିରୁ ସକାଳ ପର୍ଯ୍ୟନ୍ତ ଏଠି ବାଣ ଫୁଟେ। ତ ପ୍ରଶାସନ ତରଫରୁ ବି ଭଲ ବ୍ୟବସ୍ଥା ଅଛି। ତ ଆମେ ବୁଲାବୁଲି କଲୁ, ଏବେ କିଣାକିଣି ବି ବହୁତ କରିସାରିଲୁଣି। ଆମର ନଅ ଦିନ ଭିତରେ ହବା ଭିତରେ ଆମର ଗାଁ ଗାଁ ବୁଲିକି ବିକିବା କରୁ ଠାକୁରଙ୍କର, ହେଲା ପରେ ଯାହା ଯିଏ ଡୋଡ଼ିଆ ଦେଲା ଠାକୁରଙ୍କୁ ଦେଇକି ଆମେ ଆସୁ। ଆମର ଯାହାର ଦେହ ପା ଖରାପ ହେଲା, କାହାର ଗୋଡ଼ ହାତ ଭାଙ୍ଗିଗଲା, କାହାର ଅସୁବିଧା ହେଲା, ଜନ୍ମ ମାନସିକ ସେମିତି ଆମ ଜନ୍ମରୁ ଆମେ ରଖିପାରୁ ଠାକୁରଙ୍କର କେବେ ଦୂରୀ ହୋଇଛି। ଦାଣ୍ଡଯାତ୍ରା ଉତ୍ସବରେ ମଲ୍ଲିପୁର ସ୍ଥିତ ମନ୍ଦିରରୁ ଶ୍ରୀ ରଘୁନାଥ, ଭାଇ ଲକ୍ଷ୍ମଣ, ମାତା ସୀତା ସୁସଜ୍ଜିତ ବିମାନରେ ବାହାରି କୋଇଲ ଗାଁ ସ୍ଥିତ ଶ୍ରୀ ଦଧିବାବନଜୀଉ ମନ୍ଦିରକୁ ବିଜେ କରିଥାନ୍ତି। ମନ୍ଦିର ପ୍ରାଙ୍ଗଣରେ ନଅ ଦିନ ବ୍ୟାପୀ ସୁଆଙ୍ଗ ପ୍ରଦର୍ଶିତ ହୁଏ। ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡଯାତ୍ରାରେ ଯିବାବେଳେ ଶ୍ରଦ୍ଧାଳୁମାନେ ବାଣ ଫୁଟାଇବାର ପରମ୍ପରା ରହିଆସିଛି। ପ୍ରଭୁ ଶ୍ରୀ ରଘୁନାଥ ଶ୍ରୀ ଦଧିବାବନଜୀଉଙ୍କ ମନ୍ଦିରରେ ପହଞ୍ଚିଲା ପରେ ସୁଆଙ୍ଗ ମାଧ୍ୟମରେ ନାଗଭାସ ବନ୍ଧନର ଅଭିନୟ ପରିବେଷିତ ହୋଇଥାଏ। ଏହି ସମୟରେ ଅନୁଷ୍ଠିତ ମୀନା ବଜାରରେ ଲୋକଙ୍କ ଭିଡ଼ ଜମିଥାଏ। ଆମର ଲୋକୋକ୍ତି ଅଛି, ଓଳକଣା ମେଳଣ ଆଇରଜା ଝୁଲଣ ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଆଉ ବଚନିକା ଏଠି ଯେଉଁ ଅଭିନୟ ରାମନବମୀ ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କୁ ସୁଆଙ୍ଗୀ କୁହାଯାଏ। ସୁଆଙ୍ଗୀଙ୍କର ପରସ୍ପର କଥୋପକଥନକୁ ବଚନିକ କୁହାଯାଏ। ସେମାନେ ନିର୍ବାକ ଅଭିନୟ କରନ୍ତି, ସେମାନଙ୍କ ପାଇଁ ଯିଏ କଥା କହନ୍ତି ତାଙ୍କୁ ବଚନିକା କଥାକାର କୁହାଯାଏ। ଆମର ଦଣ୍ଡଯାତ୍ରା ହେଉଛି ଅସୁରେଶ୍ୱରରେ, ସେଥିପାଇଁ ଜଣେ ଆଣିଥିଲେ ଏସ୍ପି, ଦୁଇ DSP, ଚାରି ଇନ୍ସପେକ୍ଟର, SI, ASI ଚାରି ପାଞ୍ଚଟା ଥାନା, ତିନି ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ, ବାକି ସିଭିଲ ପୋଲିସ ମଧ୍ୟ ଆସିଛନ୍ତି। ଭାବୁଛୁ ଏ ବର୍ଷ ସୁରୁଖୁରୁରେ ନିଶ୍ଚିତ ଭାବରେ ଶାନ୍ତିଶୃଙ୍ଖଳା ସହ ଯାତ୍ରା ସମାପନ ହେବ। ଚଳିତ ବର୍ଷ ମଧ୍ୟ ବେଶ ଉତ୍ସାହ ସହ ପାଳିତ ହୋଇଛି ଦାଣ୍ଡଯାତ୍ରା। ଶ୍ରୀ ରଘୁନାଥଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଭକ୍ତ। ପରମ୍ପରାକୁ ସମ୍ମାନ ସହ ପୁଣି ଆସନ୍ତା ବର୍ଷ ଦଣ୍ଡଯାତ୍ରାକୁ ଅପେକ୍ଷା କରିଛନ୍ତି ଭକ୍ତ। ମହାଗାରୁ ଅସିତ ସାମଲଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।